ବର୍ତ୍ତମାନର ବଡ଼ ଖବର ପୁରୀ ଅଭିମୁଖୀ ଯାଉଥିବା ସ୍କର୍ପିଓ ନଳାଙ୍କଠାରେ ଦୁର୍ଘଟଣା ଟ୍ରକ୍କୁ ପଛରୁ ଧକ୍କା ଦେଲା ସ୍କର୍ପିଓ ଏକାଧିକ ଗୁରୁତ ସୂଚନା ଜାରି ଗୁରୁତର 16 ନମ୍ବର ଜାତୀୟ ରାଜପଥ ନଳାଙ୍କଠାରେ ଦୁର୍ଘଟଣା ସ୍କର୍ପିଓଟି ପଶ୍ଚିମବଙ୍ଗରୁ ପୁରୀ ଅଭିମୁଖୀ ଯାଉଥିଲା ବୋଲି ସୂଚନା ମିଳିଛି। ପୁଣି ଥରେ ରଖୁଛୁ ପୁରୀ ଅଭିମୁଖୀ ଯାଉଥିବା ସ୍କର୍ପିଓ ନଳାଙ୍କଠାରେ ଦୁର୍ଘଟଣା ट्रक को पछरु धक्का देला स्कर्पिओ एकाधिक गुरुत सूचना जारी गुरुतर 16 नंबर जातीय राजपथ नलांगठारे दुर्घटना स्कर्पिओटी पश्चिमबंगर पुरी अभिमुखे जाउथला पुलिस सूचना मिली। ब्यूरो रिपोर्ट साळंगी समाचार।